ହଁ
बापू है दिया चाली नहीं बनाता नहीं ये किया भोले थलो जे भोले थो भाई बोला रात रे पाड़े बाहर बोल लगिलो ये डाकू थिला ए दादा ने डाकी थिलो कि हेजिला छे तुम नाटा कहला कहलु मने मोर हे कतारे भुलाई गो करे दरबारी पुरुषरे मन पुरुषरे मन लगिया हुई गो
itu 6 মাস হেলানি পার করে গেছে না ছমাস
କଦଳୀ ଗଛକୁ ଟାଣ ମାଇକିନାକୁ ମାଡ ହଁ ହେଲା ମାଡ ଦିଅ ତାପରେ ଦେଖିବା ଅଲଗା କଥା ଆଉ ତାପରେ ଦେଖିବା ଆଉ ଏ ବାଇକିନିଆ ଇଆଡେ ବୁଢା ହଡ଼ା ମେନି ଛେଳି ସବୁ କଣ ଲାଇନ ଅଛନ୍ତି और समाधान बाहर बोली तू एम क्या बहुत से कहूँ अरे खबर लगी तो हाय
କଥା କେତେ ପଚାରୁଛି କିଲୋ? କହିବି ପୁରା ଗୋଟ ଗୋଟିକିରି ପଚାରୁଛି। କହିଲୁ କହିଲୁ। ଗାଦିଏ କଳକାର ସାବିତ୍ରୀ ଦେଲତି ପୂଜା ମଙ୍ଗଳ ବୁଝୁଛି ମତା ବିନୋଦ ମଙ୍ଗଳାଙ୍କ ଆଦାୟତେ ବୁଝ ହେବିର ସଭାମେ ଉଦାର ଦରଗା ପ୍ରିୟା ମାଇକିନା ଯୋଉ ଘୁଙ୍ଗୁର ପିନ୍ଧିଛି ସେ ଘୁଙ୍ଗୁର କଥା ଟିକେ ପଚାରୁ। ଘୁଙ୍ଗୁର? ଆଏ କଥା ଦିଗା ଠାକୁରୀ କିଏ ଦେଇଛି ଆଏ କଥା ଦିଗା ଠାକୁର କିଏ ଦେଇଛି ରାଜସଭା କୋଇ ନେଉଥିଲେ ମାଇକିନା ଆସିଲେ ଗୋଡ଼ ତଳରେ ପଇଲା। ଝାଡୁ କଥା କରେ।
ରେଗୁଲା